ପବ୍ଜିରୁ ଅଜଣା ପ୍ରେମିକ ପ୍ରେମିକାଙ୍କ ଗାଢ଼ା ପ୍ରେମ। ପ୍ରେମିକାର ଗୋଟିଏ ଫୋନ୍ କଲ୍ରେ ମହାରାଷ୍ଟ୍ରରୁ କଟକ ଧାଇଁ ଆସିଲା। ସିଧା ଯାଇ ପ୍ରେମିକାର ଘରେ ପହଞ୍ଚିଲା ପ୍ରେମିକ। ପୋଲିସକୁ ଖବର ଦେଲେ ଝିଅର ବାପା ଓ ମା। ମୋବାଇଲ ଗେମ୍ରୁ ଗଢ଼ି ଉଠିଥିଲା ପ୍ରେମ। ମୋବାଇଲରେ ପବ୍ଜି ଖେଳ ଖେଳୁ ଖେଳୁ ହୋଇଗଲା ଅଜଣା ପୁଅ ସହ ନିବିଡ଼ ସମ୍ପର୍କ। ଖାଲି ଝିଅକୁ ନୁହେଁ, ପୁଅକୁ ବି ମତୁଆଲା କଲା ଝିଅର ପ୍ରେମ। ଅଜଣା ପ୍ରେମିକ ଆଉ ପ୍ରେମିକା ବାନ୍ଧି ହୋଇଗଲେ ଗୋଟିଏ ମନରେ। ପ୍ରେମିକା ଡାକ ଦେଲା ଆଉ ଧାଇଁ ଆସିଲା ପ୍ରେମିକ। ହଁ ଆଜ୍ଞା, କଥାଟି ଅଜବ ଲାଗୁଥିଲେ ମଧ୍ୟ ଏହା ସତ। ପ୍ରେମିକାର ଗୋଟିଏ ଫୋନ୍ କଲ୍ରେ ସୁଦୂର ମହାରାଷ୍ଟ୍ରରୁ ଧାଇଁ ଆସିଲା ନାବାଳକ ପ୍ରେମିକ। ପ୍ରେମିକାର ଠିକଣା ବୁଝି ସିଧା ଆସି ପହଞ୍ଚିଗଲା ପ୍ରେମିକାର ଘରେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା କାଜିହାଟକୁଦ ଅଞ୍ଚଳରେ। କାଜିହାଟକୁଦ ଅଞ୍ଚଳର ଏକ ସଂଖ୍ୟାଲଘୁ ସମ୍ପ୍ରଦାୟର ନାବାଳିକ ସହ ମହାରାଷ୍ଟ୍ରର ଏହି ନାବାଳକର ମୋବାଇଲ ପବ୍ଜି ଖେଳରୁ ଗଢ଼ି ଉଠିଥିଲା ପ୍ରେମ। ନାବାଳିକା ଜଣକ ନାବାଳକକୁ ଫୋନ୍ରେ କହିଲେ, ମୁଁ ତୁମକୁ ଦେଖିବାକୁ ଚାହୁଁଛି। ବାସ୍ ଏତିକିରେ ପ୍ରେମିକ ଜଣକ ଧାଇଁ ଆସିଥିଲେ ପ୍ରେମିକା ପାଖକୁ। ପ୍ରଥମେ ସେ କଟକରେ ପହଞ୍ଚିଥିଲେ, ପରେ ସାଲେପୁର ଓ କାଜିହାଟକୁଦରେ ପହଞ୍ଚି ପ୍ରେମିକା ଘରକୁ ଯାଇଥିଲା ଦେଖା କରିବାକୁ। ଫଳରେ ପରିବାର ଓ ଗ୍ରାମବାସୀ ନାବାଳକକୁ ଅଟକ ରଖି ସାଲେପୁର ପୁଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ସାଲେପୁର ପୁଲିସ ପହଞ୍ଚିଥିଲା। ପରେ ଦୁଇଜଣଙ୍କୁ ଉଦ୍ଧାର କରି ସାଲେପୁର ଥାନାରେ ଅଟକ ରଖି ପଚରାଉଚରା କରୁଛି ପୁଲିସ। ତେବେ ସେ ଯାହା ହେଉ, କିନ୍ତୁ ସତରେ ପ୍ରେମ ଅନ୍ଧ, ଦେଖେ ନା ବନ୍ଧ ବାଡ଼। ଆଉ ଏହି ପ୍ରେମ ମଧ୍ୟ ପାର କରିଦିଏ ସାତ ଦରିଆ, ଯାହା ପୁଣି ଥରେ ପ୍ରମାଣିତ କରିଛନ୍ତି ଏହି ନାବାଳକ। କଟକ ସାଲେପୁରରୁ ରତିକାନ୍ତଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମୁଁ ପ୍ରତିଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ। କରିବା କିଛି ଫ୍ୟୁଜନ୍ ଡିଶେସ୍, ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ। ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହବ ଆମର ଏଇ ସ୍ୱାଦ ଆଉ ମସ୍ତିବରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା।